শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত অষ্টম স্কন্ধ চতুর্থ অধ্যায়। চতুর্থে গ্রাহ যে গন্ধর্ব, গজ হইলা পারসদ। শ্রীশুক উবাচ বরুণ হ্রদে চক্রপাণি, গজেন্দ্র মোক্ষ কলে শুଣି। ଦେଖିବା ଅର୍ଥେ ଦେବଗଣେ, ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି, ଗନ୍ଧର୍ବେ କୁସୁମ ବରସି। ହରିର କର୍ମ ପ୍ରଶଂସନେ, ମିଳିଲେ ଗଜ ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି, ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ, ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧ ଗଣେ, ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ରୂପ ଚାହିଁ, ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରିକ୍ଷ ଗଗନେ, ମଙ୍ଗଳ ସ୍ତୁତି ତୋ ସମନେ। କରନ୍ତି ଜୟ ଜୟ ବାଣୀ, କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର, କିଏ ବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନି ଗଞ୍ଜେ, ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାମ୍ପୁ ପାର ଗଲା, ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। କୁହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଗଣେ, ବିଷ୍ଣୁ ଚରଣେ ତୋ ସମନେ। ଶତ ପ୍ରଣାମ ଦଣ୍ଡବତେ, ନମିଲା ହରି ପାଦାଗ୍ରତେ। ଉଠି ଅଞ୍ଜଳି ଶିରେ ଦେଇ, ଗାନ୍ଧାର ରାଗେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ, ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ, ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ, ଗୋବିନ୍ଦ ଶରୀର ଆଶ୍ୱାସେ। ତକ୍ଷଣେ ହୋଇ କୃତ୍ୟ କୃତ୍ୟ, ନକ୍ରବନ୍ଧନୁ ହୋଇ ମୁକ୍ତ। ବିଷ୍ଣୁର ରୂପ ପରକାଶେ, ରତ୍ନ କୁଣ୍ଡଳର ବିତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ, ହାର କେଉର ମନ ମୋହେ। ସୁନ୍ଦର ଶୋହେ ଚାରିଭୁଜ, ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ, ଗରୁଡ଼ ପୃଷ୍ଠରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ, ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ, ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ଶୁଭ ସୁନ୍ଦର ଗୁଣ ଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ବିଷ୍ଣୁର ବ୍ରତ ପାରାୟଣ। ସେ ରାଜା ବସି ଏକ ଦିନେ, ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୁଳା ଚଳେ, ମନ ନିବେଶି ପାଦ ମୂଳେ। ମୌନ ବ୍ରତେ ଜପ କରି, ଧ୍ୟାନେ ଚିନ୍ତଇ ନରହରି। ଜଟା କପାଳ ଶିରେ ସାଜେ, ପ୍ରକାଶେ ବନ ଭୂମି ତେଜେ। ଅନେକ ଶିଷ୍ୟ ଗଣ ତୁଲେ, ଅଗସ୍ତି ମୁନି ବିଜେ କଲେ।
ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଇଲା। ହେମନ୍ତ ଦେଖି ମୁନି ଗଣେ, ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ, ଗଜର ପ୍ରାୟ ମୂଢ଼ ପଣେ। ବିପ୍ରଙ୍କୁ ଅମାନନା କଲେ, ରାଜ ସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘୋରେ, କେବେ ହେ ଦୁଃଖୁ ନ ନିସ୍ତରେ। ଏ ଧର୍ମ ଦୂଷଣ ପ୍ରସ୍ତାବେ, ଗଜ ଏ ହେବ ଏହି ଭାବେ। ଗହନ ବନେ ଚିରକାଳେ, ଗ୍ରାହ ଗ୍ରାସିବ ହ୍ରଦ ଜଳେ। ହେମନ୍ତ ସାପ ତାକୁ ଦେଇ, ମୁନିଏ ଗଲେ ପଥ ବାହି। ସେ ରାଜା ପ୍ରାଣ ତ୍ୟାଗ କାଳେ, ଗଜ ଦେଖିଲା ବେନି ଡୋଳେ। ଯେ ଗଜ ଦେହେ ଜ୍ଞାନ ହାରେ, ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜିଥିଲା, ସେ ଭାବେ ହରି ସୁମରିଲା। ହେମନ୍ତେ ଗଜ ମୋକ୍ଷ କରି, ନିଜ ଭୁବନେ ଗଲେ ହରି। ଏବେ ହୋ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ। ଏ କଥା ଫଳ ଶୁଣ ଏବେ, ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ଯେ ବା ଉଚ୍ଚାରନ୍ତି ବଦନେ, ଯେ ବା ପୁଛନ୍ତି ଅନ୍ୟମାନେ। ସର୍ବସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା। ବ୍ରାହ୍ମଣ ଆଦି ଚାରି ବନେ, ଯେ ବା ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ, କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିୟ ବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ସକଳ ଦେବ ଋଷି ମଧ୍ୟେ, ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ ଚାହିଁ ହରି, କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନ ବାଚ, ଗଜେନ୍ଦ୍ର ଶୁଣ ମୋ ବଚନ। ଅଶେଷ ଦୁରିତ ଦହନ, ଯେ ନର ଅହୋରାତ୍ର ଅନ୍ତେ। ଶୁଚି ନିର୍ମଳ ଶୁଦ୍ଧ ଚିତେ, ମୋତେ ସ୍ମରିବ ସଙ୍ଗେ ତୋର। ଆବର ଏହି ସରୋବର, ପର୍ବତ କନ୍ଦର କାନନ। ବେତ କୀଚକ ବେଣୁ ବନ, ସୁରପାଦକ ଗୁଳ୍ମ ଆଦି। ପର୍ବତ ତ୍ରିଶୃଙ୍ଗ ସମ୍ପାଦି, ବ୍ରହ୍ମା ଭୁବନ ମୋ ନିବାସ। ଶଙ୍କର ସ୍ଥାନ କପିଳାସ, କ୍ଷୀର ଜଳଧି ପ୍ରିୟ ମୋର। ଯେ ଶ୍ଵେତ ଦୀପ ମନୋହର, ଶ୍ରୀବତ୍ସ କୌସ୍ତୁଭମଣି। ଚତୁର ଭୁଜ ପରିମାଣି, ଶଙ୍ଖ କମଳ ଚକ୍ର ଗଦା। ଚତୁର ଭୁଜେ ଶୋହେ ସଦା, ବିନତାନନ୍ଦନ ଅନନ୍ତ। କମଳା ମୋର ହୃଦେ ସ୍ଥିତ, ବ୍ରହ୍ମା ଶଙ୍କର ଯେ ନାରଦ। ଭକତ ମଧ୍ୟେ ପ୍ରହ୍ଲାଦ, ମତ୍ସ୍ୟ କଶ୍ୟପ କୋଳ ଆଦି। ଯେ ରୂପ ଅଛି ମୁଁ ସମ୍ପାଦି, ଅଶେଷ ଗୁଣ କର୍ମ ଯେତେ। ମୋହର ଯଶ ଏ ଜଗତେ, ରବି ଶଶାଙ୍କ ହୁତାସନ। ପ୍ରଣବ ସତ୍ୟ ଯେ ବଚନ,
গোবিপ্র আদি ধর্ম যেতে ঋষি দেবতা যজ্ঞ মতে দক্ষ দুহিতা মনু যেতে পূর্বে মু কহিଅছি তোতে সোম কশ্যপ বংশ আদি সৃষ্টি সর্জনে যে প্রসিদ্ধি গঙ্গা কালিন্দী সরস্বতী ঐরাবত নন্দাবতী ধ্রুবাদি সপ্ত ঋষি যেতে যে পুণ্য শ্লোক এ জগতে স্মরণে সর্ব পাপ হরে এ ঘোর সংকট নিস্তরে শ্রী শুকৌবাচ হেমন্ত কহি দেব বৃন্দে সে হরি পরম আনন্দে আরোহী গরুড় উপরে তক্ষণে গলে নিজ পুরে সুজন হিতে ভাগবত কহি দাস জগন্নাথ। ইতি শ্রীমদ্ ভাগবতী মহাপুরাণে परमहंस्या संहितायां अष्टम स्कन्धे गजेन्द्र मोक्षणं नाम चतुर्थ अध्याय।